নমস্কার আগুক পড়ুয়াষ্টমী বা প্রথমাষ্টমী আসুচি এই দিন প্রত্যেকটি ওড়িয়া ঘরে হলদী পত্র পিঠা বা এন্ডুরি পিঠা হয়ে থাকে মু আজ সেই এন্ডুরি পিঠা করিকি আপনমানকু দেখাইবি। ଓଡ଼ିଶାରେ ହଳଦୀ ପତ୍ର ଶାଳପତ୍ର ଓଉପତ୍ର କଦଳୀ ପତ୍ରରେ ଏଣ୍ଡୁରି ପିଠା କରାଯାଏ। ଏମିତିକି ଦକ୍ଷିଣ ଓଡ଼ିଶାର କିଛି ଅଂଶରେ ପଣସ ପତ୍ରରେ ମଧ୍ୟ ଏଣ୍ଡୁରି ହୁଏ, କିନ୍ତୁ ଏହି ପ୍ରଥମାଷ୍ଟମୀରେ କେବଳ ହଳଦୀ ପତ୍ରରେ ଏଣ୍ଡୁରି କରାଯାଏ। ଏହି ଦିନ କଞ୍ଚା ହଳଦୀକୁ ବାଟିକି ମା ଲକ୍ଷ୍ମୀଙ୍କୁ ପଢୁଆଁ କରିବା ଆଗରୁ ସ୍ନାନ କରାଯାଏ ଏବଂ ପଢୁଆଁମାନେ ମଧ୍ୟ ହଳଦୀ ଲଗାଇଥାନ୍ତି। ଏଣ୍ଡୁରି ପିଠା କରିବା ପାଇଁ ମୁଁ ଏଠି 2 କପ୍ ନୂଆ ଅରୁଆ ଚାଉଳ ଏବଂ 2 କପ୍ ନୂଆ ବିରିକୁ ବତୁରେଇକି ବାଟି ନେଇଛି। ପିଠକୁ ଫୁଲିବା ପାଇଁ କିଛି ସମୟ ଛାଡ଼ିଦେବା, ଅତି କମ୍ରେ 3-4 ଘଣ୍ଟା ରଖି ମଧ୍ୟ ଆମେ ଏହାକୁ ବ୍ୟବହାର କରିପାରିବା। ଏଠି ଦେଖନ୍ତୁ ମୁଁ ହଳଦୀ ପତ୍ର ଗୁଡ଼ିକୁ ଭଲ ଭାବରେ ଧୋଇ ଦେଇଛି, ଯେହେତୁ ଏଇଟା ବଡ଼ ଥିଲା ତେଣୁ ମୁଁ କାଟିକି ଏହାକୁ 2 ଖଣ୍ଡ କରିଦେଇଛି। ପୁର ଦେବା ପାଇଁ ମୁଁ ଏଠି ନଡ଼ିଆ ଗୁଡ଼ର ପୁର ତିଆରି କରିଛି, ଅଧିକ କିଛି ଜିନିଷ ଦେଇନି, କେବଳ ନଡ଼ିଆ ଆଉ ଗୁଡ଼ରେ ପୁର ହେଇଗଲା ପରେ ସେଥିରେ କିଛି ଅଦା କୋରା ଏବଂ ଗୋଲମରିଚ ଗୁଣ୍ଡ ଦେଇଛି। ଆପଣମାନେ ଚାହିଁଲେ ଏଠି ଅନ୍ୟାନ୍ୟ ଜିନିଷ ମଧ୍ୟ ଦେଇପାରିବେ। ଯେହେତୁ ମୁଁ ଏଣ୍ଡୁରି ପିଠା ଅଥାର ହାଣ୍ଡିରେ କରିବି ତେଣୁ ମୁଁ ଏଠି କିଛି ଛୋଟ ଛୋଟ ବାଉଁଶ ନେଇଛି, ଯେମିତି ହାଣ୍ଡିରେ ପୁରେଇ ହେବ ସେଇଭଳି ଛୋଟ ଛୋଟ ଖଣ୍ଡ କରି ନେଇଛି। ପିଠା ସିଝିବା ପାଇଁ ମୁଁ ବାଉଁଶ ଉପରେ ରଖିବାକୁ କିଛି ନଡ଼ା ପାଳ ବା କୁଟା ନେଇଛି। ଏଠି ଦେଖନ୍ତୁ ପିଠା ସିଝିବା ପାଇଁ ମୁଁ ଗୋଟେ ମାଟିର ହାଣ୍ଡି ନେଇଛି, ଯେଉଁଟାକି ଆମେ ଅଥାର ହାଣ୍ଡି ବୋଲି କହିଥାଉ। ଏଠି ଦେଖନ୍ତୁ ମୁଁ କାଟିକି ରଖିଥିବା ଛୋଟ ଛୋଟ ବାଉଁଶକୁ ହାଣ୍ଡି ଭିତରେ ଏମିତି ଦେଇଦେଲି। ବର୍ତ୍ତମାନ ନେଇଥିବା ନଡ଼ା ବା କୁଟାକୁ ବାଉଁଶ ଉପରେ ରଖିଦେଲି, ଯେହେତୁ ଶୁଖିଲାରେ ଜିନିଷ ସବୁ ଦେବାକୁ ସୁବିଧା ହୁଏ ତେଣୁ ମୁଁ ରଖିସାରିଲା ପରେ ଏଥିରେ ପାଣି ଦେଇଦେଉଛି, ତାପରେ ଚୁଲିକୁ ଲଗାଇଦେବି। ବର୍ତ୍ତମାନ ମୁଁ ଏହାକୁ ଘୋଡ଼େଇଦେଲି ଯେମିତିକି ପାଣି ଶୀଘ୍ର ଗରମ ହେଇଯିବ। ଦେଖନ୍ତୁ ଏଇ ଭିତରେ ଆମର ପିଠ ପୁରା ଭଲ ଭାବରେ ଫୁଲି ଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ବର୍ତ୍ତମାନ ଲୁଣକୁ ପିଠରେ ଭଲ ଭାବରେ ମିଶାଇ ଦେଇକି ପିଠା ଗୁଡ଼ିକୁ ତିଆରି କରିନେବା। ଦେଖନ୍ତୁ ମୁଁ ନେଇଥିବା ହଳଦୀ ପତ୍ରରେ କିଛି ପିଠଉ ନେଇଛି, ପିଠଉ ମଝିରେ ଏବେ ପୁର ଦେଇଦେଲି। ବର୍ତ୍ତମାନ ଆମେ ପତ୍ରକୁ ମୋଡ଼ି ଦେବା, ଯେମିତି ଆମର ଏଣ୍ଡୁରି ପିଠା ହୁଏ ନେଇଥିବା ହଳଦୀ ପତ୍ରରେ ଏମିତି ଆମେ ପିଠା ଗୁଡ଼ିକ ତିଆରି କରିନେବା। ଏବେ ପାଣି ବି ଆମର ପୁରା ଗରମ ହେଇଗଲାଣି, ବର୍ତ୍ତମାନ ତିଆରି କରିଥିବା ପିଠା ଗୁଡ଼ିକୁ ଏଥିରେ ଦେଇଦେବା। ବାକି ସବୁ ପିଠା ଗୁଡ଼ିକୁ ମଧ୍ୟ ଆମେ ଗୋଟେ ପରେ ଗୋଟେ ଏମିତି ରଖିନେବା। ପିଠା ହବା ପାଇଁ ବେଶୀ ସମୟ ଲାଗିବନି, ପ୍ରାୟ 10-15 ମିନିଟ ଭିତରେ ଏଇଟା ସିଝିଯିବ। ବର୍ତ୍ତମାନ ଆମେ ଏହାକୁ ଘୋଡ଼େଇକି ପିଠା ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ ପିଠା ଏବେ ଆମର ହେଇଗଲାଣି। ଯେତିକି ବି ଏଣ୍ଡୁରି ପିଠା ହୁଏ ଏଇ ହଳଦୀ ପତ୍ର ଏଣ୍ଡୁରି ପିଠାଟା ଖାଇବାକୁ ବେଶୀ ଭଲ ଲାଗେ, କାହିଁକି ନା ଏଥିରେ ହଳଦୀ ପତ୍ରର ବାସ୍ନାଟା ବହୁତ ବଢ଼ିଆ ଆସେ। ଏଇ ଅଥାର ହାଣ୍ଡିରେ ପିଠା କରିବା ଆମ ଓଡ଼ିଆ ଘରର ଗୋଟେ ପରମ୍ପରା, ଏହା 7 ଦିନ ଧରି ରଖାଯାଏ ଏବଂ ପ୍ରତ୍ୟେକ ଦିନ କିଛି ନହେଲେ ବି ଗୋଟେ ଲେଖାଏଁ ପିଠା କରାଯାଏ। ବର୍ତ୍ତମାନ ଆମର ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ହେଇଗଲା।